सेते बड़ो देखुची एपट सेपट जाउछ आसो एडी टिके बस रहम एते छानिया होनी एडी टिके बस मो सेते बड़ो धाउछ सकाळ पखरु मु देखुची टिके बसी पड़े टिके रेस्ट निया हो मु बसिली एथर मो पई टिके पानी आनी दियो हो आम गीता कुआडे गला कि से बा गाधेया को जाईछि केनाल को मु ता सांग को पठे देछि से आसुथिबो हेबा आसी गला से माँ तू आसिलुनी हो एठी आसी टिके बस कौन कथा होछ कि बापा झिया देखो ना माँ मोर आज कॉलेज रे फॉर्म फिलअप अछि बापा मते डाकी बसै दिसथि मोर भी डेरी हेलाणी मालो कथा तो बहुत जरूरी ना सेते की जरूरी सेति पय तो बापा एठी बसै छथि तते मोर भी आउरी जरूरी काम अछि कॉलेज रे फॉर्म फिलअप अछि परा तो बापा कहिले ना बस बोली तो बसी पड़ काय रागुछलो मु गेलुटा परा हबसी पट्टी तते ना देखिबा पई आज आसुचंती जानिछु से पुएटा कोन करे सी ऑफिस रे बा चाकरी करे पियोन अछि दरमा केते जानिछु 20,000 टंका तो बापा पुरा सब आडे देखिले सेमते तो पई भर ही मिलिलानी बहुत भलो प्रस्ताव तू मानी जा नाई माँ मु पाठ पढु जेबे तो पाठ पढिया पई दियो मु बाहा हेबिनी कौन कहलु पाठ पढ़िबू तो पाठ पढ़ा जाओ चुली गुम तते जोठी बाहा देबी तू सेठी बाहाबो सुन्ना बहु भड़िया रहबो बुझिलु मु ताको बुझे देउछि तू बेसी हेलो रीना बो ठीक सुनिलु आलो ए जे यांको घर मिता नुह ना ताकू आज देखिबा पे आसीबे अरे सुनिनी ता बर कोडे पियोन लो भलो चाकरिया बरटे पाइला अरे ये सब कथा तो आमे जानिने हमको तो तब किछि भी कहि नै हो परा मु सुनिनी छाड़ो ता भाग्य भलो पाठडा पढुथिला ए छाड़ो मो हमर को जाउची दामा जदे राखिबा ताले जिबा नले हमर एठी सुनि दमा हो मोर जाए मोर बहुत काम अछि हो जा मिताटा केते भल पाठ पढुथिला हेले ता घर लोक काहे कि एते जल्दी ता बाहागर करि दउचन जे आलो मिता बेटे तो सजवे रे का बसु आलो ए मिता कहूनु कर पई अच्छा हो न कह तू तो एमती मन को मारी के बसी था मु जाए देखे तो मां कोन करछि अपा अपा अरे घरे कोन के देखा जाउ नांती
ଗଲେ କୁଆଡେ? ଅପା ଅପା କୁଆଡେ ଗଲ ମ? ଆରେ ଅପା ତମେ ଏଇଠି ଅଛ ନା? ମୁଁ ତମେ ସବୁଆଡେ ଖୋଜି ସାରିଲିଣି। ହ୍ୟାଲୋ ମିତା, କଣ ହେଇଛି କି ରେ? ତୁ କାହିଁ କାନ୍ଦୁଛୁ? ନାଇଁ କିଛି ହେଇନି ଖୁଡି। ଆରେ ମୁଁ ସେତେବେଳଠୁ ଦେଖୁଛି ତୁ ସେତେବେଳଠୁ କାନ୍ଦୁଛୁ, ପଚାରିଲାକୁ କହୁଛୁ କଣ କିଛି ହେଇନି। ନାଇଁ ଖୁଡି କିଛି ହେଇନି ମୋର, ମୁଁ ସବୁ ଜାଣିଛି, ମତେ ସବୁ ସତ କହିଦେ। କଣ ହେଇଛି ତୋର? ନାଇଁ ଖୁଡି କିଛି ହେଇନି। ଆରେ କହ। ମିତାଲୋ, ମୁଁ ସବୁ ଜାଣିଛି, ତୁ ପାଠ ପଢିବାକୁ ଚାହୁଁଛୁ ନା? ଆଚ୍ଛା କହିଲୁ, ତୋ ଘରେ ତୋ ବାପା ଆଉ ମା ଅଛନ୍ତି କି? ତୋ ସହ ମୁଁ ଯାଉଛି ଟିକେ କଥା ହେବି, ବୁଝିଲୁ? କଣ ହେଇଥିଲା? ଆଜି ତ ମୁଁ ଏତେ ଶୁଖିଛି କଣ ପାଇଁ? ଆଜି ପରା ଫର୍ମ ଫିଲଅପ ଥିଲା, ତୁ କେନା କଲେଜ ଯାଇନୁ? ତୋର ପରା ବାହାଘର ହବ ଶୁଣିଲି ମୁଁ। ତୁ ପାଠ ପଢିବାକୁ ଚାହୁଁଛୁ ନା ବାହା ହବାକୁ ଚାହୁଁଛୁ? ଖୁଡି ମୁଁ ପାଠ ପଢିବା ପାଇଁ ଚାହୁଁଛି, ମୋର ବହୁତ ବଡ ସ୍ୱପ୍ନ ଅଛି ଖୁଡି। ତୁ କାହିଁକି ସବୁ ଠିକ ହେଇଯିବ, ମନ ଦୁଃଖ ଜମା ବି କରନି। ତୁ ଟେନସନ ନେନି, ଆମେ ସମସ୍ତେ ତୋ ସହିତ ଅଛୁ। ଶିବାନୀ ଗଲୁ ତା ଘରେ ତା ବାପା କି ମା କୋଉଠି ଅଛନ୍ତି ଦେଖିବୁ। ହଁ, ତୁ ଆଜି ଯଦି ନ ଯିବୁ ଘର ଛାଡିକି, ତୁ ତୋ ଜୀବନରେ ସମସ୍ତଙ୍କୁ ସିନା ଖୁସି ରଖିପାରିବୁ, କିନ୍ତୁ ନିଜେ କେବେ ଖୁସିରେ ରହିପାରିବୁନି। ଆଉ ହଁ, ତୋ ସ୍ୱପ୍ନ କେବେ ବି ସତ ହବନି। ତୁ ବାପା ମାଙ୍କ ଖୁସିରେ ସିନା ବାହା ହେଇଯିବୁ, କିନ୍ତୁ କେବେ ବି ଖୁସିରେ ରହିପାରିବୁନି। ତୁ ମୋ କଥା ମାନ ମା, ତୁ ଆଜି ଘର ଛାଡିକି ଯା, ଆଉ ଆଗକୁ ତୋର ଜୀବନ ବହୁତ ବହୁତ ସୁନ୍ଦର ହବ, ବୁଝିଲୁ? ହେ ଶିବାନୀ ଶୁଣିଲୁ, ଆସ। ତୁ ଯାଇକି ତା ବାପା ମାଙ୍କୁ ଦେଖୁଥିବୁ, ଆଉ ସବୁଆଡେ ଦେଖୁଥିବୁ ହେଲା। ଆଉ ତା ବେଗକୁ ନେଇ ଆସିବୁ, ବୁଝିଲୁ? ଯା ଯା ଯା। ଆସେ। ଦେଖିକି ଯିବୁ, ବୁଝିଲୁ? ଦେଖିକି ଯିବୁ। ଯା, ମୁଁ ତତେ ନେଇ ଛାଡି ଦଉଛି, ଯା। ଆରେ ହଁ ଭାଇ ଆସିଛନ୍ତି ସତରେ କି? ଆଚ୍ଛା ରହିଲା। ଆରେ ତୁ ନା ଦେଖିକି ଯିବୁ, ବୁଝିଲୁ? ଆଉ ତୁ ତୋ ଭବିଷ୍ୟତ ତୁ ନିଜେ ଦେଖିବୁ, ଆଉ ତୁ ଗୋଟେ ବହୁତ ବଡ ମଣିଷ ହେଇକି ବାହାରିବୁ, ବୁଝିଲୁ? ଖୁଡି ଆଉ ତୁ ଭଲରେ ଦେଖିକି ଯିବୁ, ବୁଝିଲୁ? ଜମା ବି ଡରିବୁନି, ଯା। ଭଗବାନ ତୋ ସହିତ ସବୁବେଳେ ଅଛନ୍ତି, ଯା ଯା ଯା। ଗଲି। ଓହୋ, ଆରେ ଅପା ଆଜି କଣ ବହୁତ କାମ କରୁଛ? କଥା କଣ କି? ହଁ ଲୋ, ଆଜି ମିତାକୁ ଦେଖତେ ଆସିବେ ନା? ଆଚ୍ଛା, ତୁ ଟିକେ ଆସିବୁ ତ ମତେ ସାହାଯ୍ୟ କରିବା ପାଇଁ। ଏଇ ଗୋଟେ କଥା ନା, ତମ ମିତା ଆମ ମିତା ପରେ ମୁଁ ଆସିବି। ଅପା ମିତାର ବାହାଘର କାମଟା ତମେ ଛିଣ୍ଡେଇ ଦଉଛ। ଆଜିକାଲି ଯୋଉ ଜମାନା ହେଲାଣି ନା, ଝିଅ ମାନଙ୍କୁ କଣ ଆଉ ଘରେ ରଖି ହବ? ଦେଖୁନ କିଏ କାହା ସହିତ ପଳେଇ ଗଲାଣି। ଯା ହଉ ତମେ ଭାଇ ଚାଲାକିଆ କାମଟା କରିଛ। ଭଲ ପ୍ରସ୍ତାବ ମିଳିଛି ତ, ବାହାଘର ନ କଲେ କଣ ହବ? ଠିକ କଥା ପରା। ମିତା, ମିତା ବାହାରିଲୁ କି ନାଇଁ ମ? କୁଆଡେ ଗଲା ଏ ଛୁଆ? ମିତା, ଆରେ କୁଆଡେ ଗଲୁ ମ? ଛୁଆର ଡ୍ରେସ ନାହିଁ, ବ୍ୟାଗ ନାହିଁ, ଗଲା କୁଆଡେ? ମିତା, ଆରେ ଶୁଣ, ମିତା ଘରେ ନାହିଁ, ତା ବ୍ୟାଗ ନାହିଁ, ଡ୍ରେସ ନାହିଁ। ଇଏ କଣ କହୁଛ ତମେ? ଆରେ କୁଆଡେ ଗଲା ମୋ ଝିଅ? କୁଆଡେ ଗଲା ମୋ ଝିଅ? ଆସ ଜଲ୍ଦି ଆସ। ଚାଲ ଚାଲ। ଶାନ୍ତି, ଏ ଶାନ୍ତି, ଶୁଣୁଛ କି ନାହିଁ? ଆରେ ମିତା ମିଳୁନି, ଚାଲ ଟିକେ। ଆଚ୍ଛା ରୁହ ଟିକେ ଅପା। ଜଲ୍ଦି ନା, ମତେ ବହୁତ ବ୍ୟସ୍ତ ଲାଗୁଛି। ମିତା କୁଆଡେ ଗଲା? ଜାଣିନି, ସେ ତ ଘରେ ଥିଲା। ତା ଡ୍ରେସ ନାହିଁ, ତା ବ୍ୟାଗ ନାହିଁ,
ମତେ ବହୁତ ବ୍ୟସ୍ତ ଲାଗୁଛି। ଚାଲ ବାହାରେ ଦେଖିବା ଚଲ। କି ନାଇଁ ମ ଓହୋ ଆଲେ କଣ ହେଲା କିରେ ନାନୀ? କଣ କରିବି? ଅପା କହୁଛନ୍ତି ମିତା କୁଆଡେ ଘରେ ନାହିଁ। ବଡ ବ୍ୟସ୍ତ ଲାଗୁଛି ଲୋ। କଣ କରିବା ଆଉ କିଛି ସମୟ ପରେ ତ ଦେଖିଛୁ କୁଣିଆ ଆସିବେ। ନାଇଁ ମୁଁ ତ ତାକୁ ଦେଖି ନାହିଁ ସକାଳେ ବସୁନ ଘରେ ଥିଲା ପରା। ଘରେ ତ ଥିଲା ସିଏ, ଗଲା କୁଆଡେ ମୁଁ ଜାଣିପାରୁନି ଅପା, ସେ ପିଲାଟା। ତମେ ଭାଇଙ୍କୁ କହୁନ ଟିକେ ବାହାରେ ଯାଇକି ଦେଖିଦେବେ ଗାଁ ଗୁଡାରେ। ହଁ ହଁ ଆମେ ବି ଠିକ ଚାଲ ହବ। ଦେଖିବା ହଉ, ସବୁ। ଚାଲ ଚାଲ। ମିତାକୁ ପାଇଲିନି, ସବୁଆଡେ ଖୋଜିଲି ମ ପାଇପାରୁନି। ତୁମେ ଟିକେ ଯାଅ ଗାଁ ରେ ଟିକେ ଦେଖ ସିଏ ଗଲା କୁଆଡେ। ଆରେ ଅପା ତମେ ଟିକେ ପାଣି ପିଇଦିଅ, ତମେ ଚିନ୍ତା କାଇଁ କରୁଛ? ଭାଇ ଆସିଛନ୍ତି ନା, ସେ ପାଇଯିବେ। କୁଆଡେ ହେଲା? ପାଇଲ? ମୁଁ ମିତାକୁ କୋଉଠି ବି ପାଇଲିନି। ଖଗନ ଘରେ ଦେଖିକି ଆସିଲ? ହଁ ଖକନ ଘରେ ବି ଦେଖିକି ଆସିଲି, ସେଠି ବି ନାହିଁ ସେ। ଅପା ଗୋଟେ କଥା କହିଥାନ୍ତି, ଖରାପ ଭାବିବନି ନା? ନା ଖରାପ ଭାବିବିନି ଲୋ। ଅପା ମତେ ଲାଗୁଛି ତମେ ତ ବାହାଘର ପାଇଁ ଟିକେ ଲେଟ୍ କରିଦେଲ। ସିଏ ଆଉ କାହା ସହିତ ପଳେଇ ଯାଇନି ତ? ନାଇଁ ନାଇଁ ଆମ ମିତା ସେମିତି ନୁହେଁ, ସେମିତି ସେ କରିପାରିବନି। ଆରେ ଅପା ମୁଁ କଣ କହିଲି ମିତା ଖରାପ? ଆଜିକାଲି ଜମାନା ସେଇନା। ଆଚ୍ଛା ହଉ, ତମେ ଖୋଜୁଥାଅ, ଯଦି କିଛି ଖବର ମିଳେ ମତେ ଜଣେଇବ, ମୁଁ ଟିକେ ଘରୁ ଆସେ। ଶୁଣ ମୁଁ ତାଙ୍କୁ କହୁଛି, ସିଏ ତ ପୋଲିସ ରେ ଅଛନ୍ତି, ସିଏ ବି ଟିକେ ଖୋଜାଖୋଜି କରନ୍ତୁ ଆମ ମିତାକୁ, ଯଦି କାଳେ ଠିକ ଅଛି। ପାଇଗଲେ ତ। ତମେ ଜମା ବି ବ୍ୟସ୍ତ ହୁଅନି ଅପା। କୋଉଠି ପାଇଲନି ତାକୁ? ନା ପରା କୋଉଠି ବି ପାଇଲିନି ତାକୁ। ମୋ ସିଏ ଛୁଆ ଗଲା ଚାରିଆଡେ କୁଆଡେ? ତାକୁ ଖୋଜି ଆସିଲି, କୋଉଠି ବି ପାଇଲିନି ତାକୁ। ମୋ ଛୁଆ ଗଲା କୁଆଡେ? ଏଇଠି କଣ ପାଇଁ ବସିଛ? ତୋ ଦେହ ଭଲ ନାହିଁ କି? ଟିକେ ପାଣି ପିଇଦିଅ। ଝିଅ ତୁମେ ସେଠି ଏକୁଟିଆ କଣ କରୁଥିଲ? ତମକୁ ତ ମୁଁ କେବେ ଏଇ ଏରିଆରେ ଦେଖିନି। ତୁମେ କିଏ? ତୁମ ଘର କୋଉଠି? ହଉ ଚାଲ, ତୁମେ ଥକି ଯାଇଛ, ସେଠି ବସିବା, ଚାଲ ବସି କଥା ହବା। ଏବେ ଟିକେ ଭଲ ଲାଗୁଛି? ତୁମେ କିଏ? ତୁମ ଘର କୋଉଠି? ଏ ଅଜଣା ଜାଗାରେ କଣ କରୁଥିଲ? ମୋ ମା ମତେ ଡାକେ ମିତା, ମୋ ଘର ଦୁର୍ଗାପୁର। ଆରେ ଦୁର୍ଗାପୁର ତ ଏଠୁ ବହୁତ ବାଟ, ତୁମେ ଏଠି କଣ କରୁଛ? ଦିଦି ମୁଁ ଘର ଛାଡି ପଳେଇ ଆସିଛି। ହେଲେ କଣ ପାଇଁ? ମୁଁ କଣ ପାଇଁ ଘର ଛାଡି ପଳେଇ ଆସିଛି ତୁମେ ଶୁଣିବା ପାଇଁ ଚାହୁଁଛ? ହଉ ତାହେଲେ ଶୁଣ। ମୁଁ ଗୋଟେ କଥା କହିବି, ଆଜ୍ଞା। ତୁ ମୋ ଘରକୁ ଯିବୁ? ମୁଁ ପୁଣି ଆପଣଙ୍କ ଘରକୁ? ମୋ ଘର ମୁଁ ଏକୁଟିଆ ହିଁ ରୁହେ, ତ ତୁ ସେଠି ଆରାମସେ ରହିପାରିବୁ। ତେ ଭାବ ନା, ତୁ ଚାଲ ମୋ ଘରକୁ ଯା।
ଆଜି ତୁମେ ବହୁତ ଦିନ ପରେ ତୁମ ଘରକୁ ଯାଉଛ, ବହୁତ ଖୁସି ଲାଗୁଥିବ ନା? ଏତେ ଦିନ ହେଲାଣି ତୁମ ବାପା ମା ତ ବୁଢା ବୁଢୀ ହେଇସାରିଥିବେଣି, ତ ଏବେ ଯଦି ତୁମେ ତାଙ୍କୁ ଦେଖା କରିବା ପାଇଁ ଯିବନି, ସେମାନେ ତୁମ ରାସ୍ତାକୁ ଚାହିଁ ବସିଥିବେ, ତମକୁ ସବୁ କିଛି ଭୁଲିକି ତୁମ ବାପା ମାଙ୍କ ପାଖକୁ ଯିବାକୁ ପଡିବ। ହୁଏତ ଭଗବାନ ନହେଲେ ତୁମକୁ କ୍ଷମା କରିବେନି। ହଁ ସେଇଟା ତ ଠିକ କଥା। ଛୁଆରେ ଟିକେ ଆସିଲୁ। ମତେ ଭଲ ଲାଗୁନି। ଏଟା ଟିକେ ଉଠେଇଦେ। ଡ୍ରାଇଭର ଭାଇ ଟିକେ ଖାଲି ଏଠି ଛିଡା କରନ୍ତୁ ତ। ଏଇପଟେ ଘର ନା କଣ ମୋର? ଆରେ ତୁମେ ଭଲଟିକେ ଟିକେ ମନେ ପକାଅ। ଦିଦି ଦିଦି ଏଇ ରହିଲା ମୋ ଘର। ଆଉ ତାହେଲେ ଡେରି କାହିଁ, ଚାଲ। ଆସନ୍ତୁ। ଆରେ ଏଇଟା ତମର? କାହିଁ କେହି ଦେଖା ଯାଉନଥିବ ଘର। ମାମା ଆମ ଘରକୁ ପୁଲିସ ଆସିଛି। ପୁଲିସ ଆସିଛି? ଆମ ଘରକୁ ପୁଲିସ କି ପାଇଁ ଆସିଛୁ? ଆ ବାପା ଶୁଣେ, ବାକ୍ସରେ 50 ଟଙ୍କା ଅଛି, ନେଇ ଆସିବୁ। ପୋଲିସ ବାଲାକୁ ଦେଲେ ସିଏ ପଳେଇବ ହେଲା। ଯା, ମୁଁ ଦେଖୁଛି। ମ୍ୟାଡାମ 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 ମତେ ଛାଡି ଦିଅନ୍ତୁ ମ୍ୟାଡାମ। ଆରେ ଉଠ, ଛାଡି ଦିଅନ୍ତୁ ମତେ। ଆରେ ଉଠ ମା, ଉଠ ମା, ଉଠ ମା। ତମେ ମତେ ଚିହ୍ନି ପାରୁନ? ମନେ ପକାଅ 7 ବର୍ଷ ତଳର କଥା, ଯେତେବେଳେ ତମେ ମୋ ପାଠ ପଢା ବୟସରେ ପାଠ ପଢା ବନ୍ଦ କରିଦେଇ ମୋ ବାହାଘର ଠିକ କରିଦଉଥିଲ। ମିଠା ଏ ମା, ଏ ଝିଅଟା କିଏ? ମା ଜାଣିଛ, ୟାଙ୍କରି ପାଇଁ ମୁଁ ଆଜି ତୁମକୁ ଭେଟିବା ପାଇଁ ସୁଯୋଗ ପାଇଛି, ଆଉ ଏ ବର୍ଦ୍ଦି ପାଇଛି। ମା ଆସ, ଟିକେ ବସିଯାଅ, ତାପରେ କଥା ହବା। ତୁ ଏତେ ଦିନ ପରେ ଆସିଛୁ ନା, ମତେ ବହୁତ ଭଲ ଲାଗୁଛି। ମା ତମେ ଚୁପ ହୁଅ ମା। ମା ମାଲୋ, ତୋତେ ଯେ କେମିତି ମୁଁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ମୋ ଛୁଆଟାକୁ ତୁ ମୋ ପାଖକୁ ନେଇକି ଆସିଲୁ। ତତେ ଦେଖିକି ମୋର ଗୋଟେ କଥା ମନେ ପଡିଲା। ତୋର ଗୋଟେ ବଡ ଭଉଣୀ ଥିଲା। ମା ମୋର ପୁଣି ବଡ ଭଉଣୀ ଅଛନ୍ତି? ହଁ ରେ ମା, ସିଏ ବି ତୋ ଭଳିଆ ପାଠ ପାଇଁ ମତେ ଛାଡିକି ପଳେଇ ଯାଇଥିଲା। ମା ସିଏ ଏବେ କୋଉଠି ଅଛନ୍ତି ଆଉ କଣ କରୁଛନ୍ତି? ମୁଁ ଜାଣିନି ମା। ଏ ମା, ତୋ ନାଁ କଣ? ଶୁଣେ, ଇଏ ହିଁ ତୋ ବଡ ଦିଦି। ମା ତମେ କେମିତି ଜାଣିଲ? ଖଦାଟା ତ ଦେଖୁଛୁ? ତୋ ବାପା, ମୁଁ, ତୋ ଦିଦି ଯାଇଥିଲେ। ଇଏ ବହୁତ କାନ୍ଦିବା ଯୋଗୁ ଏଇ ଖଦାଟା ଆମେ କରିଥିଲୁ ତା ହାତରେ। ମୁଦି ନିଅ, ମୁଦି 2 ଟଙ୍କା 3 ଟଙ୍କା ମୁଦି ନିଅ ଗୋ। ମୁଦି ମା, ନିଅ ଗୋ, ମା, ମୁଦି ମୁଦି ନବା। ନା ରେ, 5 ଛୁଆ, ଟଙ୍କା ପଇସା 2 ନାହିଁ, ଟଙ୍କା ଛୁଆ। ମୁଦି ନିଅ। ନା ମା, ମୁଁ ନେବି। ନିଅ ଗୋ, ନିଅ ମୁଦି ନିଅ। ଓହୋ, ଏଇ ଝିଅକୁ ବି କଣ କହିବି। ହଉ, ଚାଲ। ମା ଦିଅ ପିନ୍ଧି ବେଲୁନ ନିଅ, ବେଲୁନ। ନେ। ମା ଏଇଟା କେବେ ଖୋଲିବନି? ନା ଲୋ, ଖୋଲିବିନି। ତୁ ପିନ୍ଧେଇଲୁ ପୁରା। ହଉ ଚାଲ। ବତାଉଛି ମା, ଆଉ ଟିକେ ସରିଗଲା।
ଭଲ ହେଇଛି। ବଥା ହଉଛି ଏବେ ଟିକେ ଟିକେ। ମା ସେ ମହାପ୍ରଭୁଙ୍କ ଧନ୍ୟବାଦ ମୋର ଦେଇତା ଝିଅକୁ ଏବେ ମୋ ପାଖକୁ ଫେରେଇ ଆଣିଛନ୍ତି। ମା